ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସ୍ୱରାଜ ବାରିଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ନିଶ୍ଚିନ୍ତ ଭାବରେ ଦେଖିଥିବେ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ସ୍ୱରାଜ ବାରିକ। ତ ଫ୍ରେଣ୍ଡ, ସ୍ୱରାଜ ବାରିକ ତାଙ୍କ ରିଅଲ ଲାଇଫ୍ରେ କାହାକୁ ସବୁଠୁ ଅଧିକ ଭଲ ପାଆନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ୱରାଜ ବାରିଙ୍କୁ ବେଶ୍ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ନିଶ୍ଚିନ୍ତ ଭାବରେ ଦେଖିଥିବେ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ସ୍ୱରାଜ ବାରିକ। ଶିଶୁ କଳାକାର ଭାବେ ସେ ଖୁବ୍ ଲୋକପ୍ରିୟ ହୋଇପାରିଥିଲେ ଆଉ ତାଙ୍କ ଆକ୍ଟିଂ ବି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ଏହାପରେ ସ୍ୱରାଜ ବାରିକ ବଡ଼ ହୋଇ ବହୁ ସାରା ଫିଲ୍ମରେ ମୁଖ୍ୟ ହିରୋ ବା ମୁଖ୍ୟ ନାୟକ ଭାବେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟଗୁଡ଼ିକ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ସ୍ୱରାଜ ବାରିକ ତୁ ମୋ ଲଭ୍ ଷ୍ଟୋରି ମାଧ୍ୟମରେ ପ୍ରଥମ ଥର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଲିଡ୍ ଆକ୍ଟର ଭାବେ ପାଦ ରଖିଥିଲେ। ଏହି ଫିଲ୍ମରେ ସ୍ୱରାଜ ଓ ଭୂମିକାର ଯୋଡ଼ିଙ୍କୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିଲେ। ଏହାପରେ ସ୍ୱରାଜ ଓ ଭୂମିକା ଲଭ୍କୁ ନେଇକି ବହୁ ଚର୍ଚ୍ଚାରେ ଆସିଥିଲେ ସ୍ୱରାଜ। କିଛି ଦିନ ପରେ ସ୍ୱରାଜ ଓ ଶିବାନୀଙ୍କ ଫଟୋ ସୋସିଆଲ ମିଡ଼ିଆରେ କିଛି ମାତ୍ରାରେ ଭାଇରାଲ ହେବାକୁ ଲାଗିଲା। ତ ଫ୍ରେଣ୍ଡ, ସ୍ୱରାଜ ତାଙ୍କ ଲାଇଫ୍ରେ କାହାକୁ ସବୁଠୁ ବେଶୀ ଭଲ ପାଆନ୍ତି, ଶିବାନୀ ନା ଭୂମିକାକୁ? ଗତ କିଛି ମାସ ତଳେ ସ୍ୱରାଜ ଏକ ଟିଭି ଶୋରେ ଯାଇଥିଲେ ଯେଉଁଥିରେ କି ଆଙ୍କର ତାଙ୍କୁ କିଛି ପର୍ସନାଲ ଲାଇଫ୍ ବିଷୟରେ ପଚାରିଥିଲେ। ସେଠାରେ ତାଙ୍କୁ ପଚାରିଥିଲେ ସେ କାହାକୁ ବେଶୀ ଭଲ ପାଆନ୍ତି, ଶିବାନୀ ନା ଭୂମିକା। ସ୍ୱରାଜ ସେଠି ଉତ୍ତର ରଖିଥିଲେ କି ଶିବାନୀ ଓ ଭୂମିକା ଦୁହିଁଙ୍କୁ ସେ ଭଉଣୀ ବୋଲି ଭାବନ୍ତି। ତ ତାଙ୍କ ଲାଇଫ୍ରେ ଆଜି ଯାଙ୍କେ କେହି ବି ହେଲେ ଲାଇଫ୍ ପାର୍ଟନର ଆସିନାହାନ୍ତି, ଯେବେ ବି ଆସିବ ସେ କାହାକୁ ବି ହେଲେ ଲୁଚେଇବେ ନାହିଁ କି ସେ କେବେ ବି ହେଲେ ଲୁଚାଲୁଚି ପ୍ରେମ କରିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱରାଜ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।